ଜୟ ଜଗନ୍ନାଥ। ମୁଁ ସୁଭଦ୍ରା, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏସେ, ଶୀତ ଋତୁ। ଆସନ୍ତୁ ଦେଖିବା। ପ୍ରଥମେ ଉପକ୍ରମ। ହେମନ୍ତ ଋତୁକୁ ବିଦାୟ ଦେଇ ଶୀତ ଋତୁ ପୃଥିବୀରେ ପଦାର୍ପଣ କରିଥାଏ। ଷଡ଼ ଋତୁ ମଧ୍ୟରେ ଶୀତ ଋତୁ ପ୍ରଧାନ। ପୌଷ ଓ ମାଘ ମାସରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଏହି ସମୟରେ ହାଡ଼ଭଙ୍ଗା ଶୀତ ପଡ଼େ। ସମସ୍ତେ ଶୀତ ବସ୍ତ୍ର ପରିଧାନ କରନ୍ତି। କବିଙ୍କ ଭାଷାରେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତ ଋତୁରେ ପ୍ରାକୃତିକ ଦୃଶ୍ୟ। ଶୀତ ଋତୁରେ ଶିଶିର ସକାଳର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ରାତ୍ର କାଳରେ ଶିଶିର ବିନ୍ଦୁ ସବୁଜ ଘାସ ଉପରେ ପଡ଼ିଥାଏ। ତାହା ଉପରେ ସୂର୍ଯ୍ୟର କିରଣ ପଡ଼ି ମଣିମୁକ୍ତାର ଶୋଭା ଧାରଣ କରିଥିବାର ପ୍ରତୀୟମାନ ହୋଇଥାଏ। ଏହି ସମୟରେ ଗେଣ୍ଡୁ, ତରାଟ, ଗୋଲାପ ଫୁଲ ଫୁଟି ଗଛର ଶୋଭାବର୍ଦ୍ଧନ କରିଥାଏ। ନଦୀ ପଠା ଓ ସୋରିଷ କ୍ଷେତରେ ସୋରିଷ ଫୁଲର ଶୋଭା ଅତ୍ୟନ୍ତ ମନୋମୁଗ୍ଧକର। ଗୋପାଳ ବାଳକମାନେ ଧେନୁ ପଲ ଧରି ଗୀତ ଗାଇ ଗୋରୁ ଚଳାଇବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ସକାଳୁ କୁହୁଡ଼ି ଦେଖାଯାଏ। ଶୀତ ଦିନ ଖରା ବିଶେଷ ଟାଣ ନଥାଏ। ପଲ୍ଲୀରେ ଲୋକମାନେ ଶୀତ ସକାଳ ଖରାରେ ବସି ଗଳ୍ପଲାପ କରିଥାନ୍ତି। କେହି କେହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଦାଣ୍ଡରେ ନିଆଁ ଜାଳି ନିଆଁ ପୁଅନ୍ତି। ଶୀତ ସକାଳରେ ମନ୍ଦିରରେ ଲୋକମାନଙ୍କର ଭିଡ଼ ଜମେ। କର୍ମମୁଖରେ ପଲ୍ଲୀବାସୀଙ୍କ ମନରେ ଶୀତ ଋତୁ ଆନନ୍ଦ ପ୍ରଦାନ କରିଥାଏ। ଉପକାରିତା। ଶୀତ ଋତୁରେ ଶରୀର ରୋଗମୁକ୍ତ ଥାଏ। ଖାଦ୍ୟ ପଦାର୍ଥ ସହଜରେ ହଜମ ହୋଇଯାଏ। ପାଗ ଭଲ ହେତୁ ମନ ପ୍ରଫୁଲ୍ଲ ରହେ। ଏହି ସମୟରେ ଧାନ ପାଚି ଅମଳ ହୁଏ। ଚାଷୀ ମନରେ ଅପାର ଆନନ୍ଦ ଦେଖାଯାଏ। ଧାନ ଏକ ଅର୍ଥକାରୀ ଫସଲ ହେତୁ କୃଷକମାନେ ଧାନ ବିକ୍ରୟ କରି ପ୍ରଚୁର ଅର୍ଥ ଉପାର୍ଜନ କରନ୍ତି। ଏହି ଋତୁରେ ମଧ୍ୟ ବିଭିନ୍ନ ଫସଲ ହୁଏ। ଆସନ୍ତୁ ଦେଖିବା ଅପକାରିତା। ଏହି ସମୟରେ ଶୀତ ଅନୁଭୂତ ହେବାରୁ ଗରିବ ଲୋକମାନେ ଦୁଃଖର କାଳାତିପାତ କରନ୍ତି। ଅତ୍ୟଧିକ ବୃଦ୍ଧ ବ୍ୟକ୍ତିମାନେ ଶୀତ ଦାଉରୁ ରକ୍ଷା ନ ପାଇ ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ଅଧିକ ଶୀତ ହେତୁ ଗୋଡ଼ ହାତ ଫାଟେ। ଏହି ସମୟରେ ରାତି ବଡ଼ ଓ ଦିନ ସାନ ହେତୁ ମୂଲିଆ ଶ୍ରେଣୀର ଲୋକମାନେ କାର୍ଯ୍ୟ କରିବାକୁ ବିଶେଷ ସମୟ ପାଆନ୍ତି ନାହିଁ। ଶୀତ ଋତୁରେ ପର୍ବପର୍ବାଣୀ। ଶୀତକାଳୀନ ପର୍ବମାନଙ୍କ ମଧ୍ୟରେ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଅଗିରା ପୁନେଇ ପ୍ରଧାନ ଅଟେ। ଏହି ସମୟରେ ଘରେ ଘରେ ପିଠାପଣା ଆଦି ସୁମିଷ୍ଟ ଖାଦ୍ୟ ତିଆରି ହୁଏ। ଶ୍ରୀ ପଞ୍ଚମୀରେ ବିଦ୍ୟାଳୟମାନଙ୍କରେ ସରସ୍ୱତୀ ପୂଜା ପାଳିତ ହୁଏ। ଛାତ୍ରଛାତ୍ରୀମାନେ ଆନନ୍ଦ ସହକାରେ ଏହି ପୂଜା ପାଳନ କରନ୍ତି। ଏହି ସମୟରେ ନାରୀମାନେ ଲକ୍ଷ୍ମୀ ପୂଜାରେ ବ୍ୟସ୍ତ ରୁହନ୍ତି। ଧନୁ ସଂକ୍ରାନ୍ତିରେ ଧନୁମୁଆଁ ଠାକୁରଙ୍କୁ ପୂଜା କରାଯାଏ। ଶୀତକାଳୀନ ପର୍ବପର୍ବାଣୀ ପଲ୍ଲୀଭୂମିକୁ ରସସିକ୍ତ କରିଥାଏ। ଶୀତ ଋତୁରେ ଫୁଲ, ଫଳ ଓ ପନିପରିବା ଚାଷ। ଶୀତ ଋତୁରେ ଧାନ ପାଚି ବିଲର ଶୋଭାବର୍ଦ୍ଧନ କରିଥାଏ। ସୋରିଷ କିଆରିରେ ଫୁଲ ଫୁଟିବାର ତାର ଶୋଭା ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ଏହି ସମୟରେ କମଳା, ସେଉ, କଦଳୀ, ଚାଉଳିଆ ପ୍ରଭୃତି ଫଳ ପାଚି ରୋଗୀର ଉପଯୋଗୀ ହୋଇଥାଏ। ବାଡ଼ି ବଗିଚାରେ ଗେଣ୍ଡୁ, ସେବତୀ, ଅପରାଜିତା, ହେନା, ମାଳତୀ ଫୁଲ ଫୁଟି ବୃକ୍ଷର ଶୋଭାବର୍ଦ୍ଧନ କରିଥାଏ। ପନିପରିବା ଚାଷ ମଧ୍ୟରେ ଆଳୁ, କୋବି, ବିନ୍, ଟମାଟୋ, ମୂଳା ପ୍ରଭୃତ ପ୍ରଧାନ। ଶୀତଦିନେ ପରିବା ଚାଷ ହେତୁ ପନିପରିବା ଶସ୍ତାରେ ମିଳିଥାଏ। ବର୍ତ୍ତମାନ ଆମେ ଦେଖିବା ଆମ ରଚନାର ଶେଷ କଥା। ଏହି ଋତୁ ଏକ ଉତ୍କୃଷ୍ଟ ଋତୁ। ଏହି ସମୟରେ ପନିପରିବା ଅଭାବ ନଥାଏ। ବସନ୍ତ ଓ ବିସୂଚିକା ରୋଗର ଭୟ ନଥାଏ। ଧାନ ଅମଳ ଓ ପନିପରିବା ଚାଷ ହେତୁ ଚାଷୀ ଅବସ୍ଥା ସ୍ୱଚ୍ଛଳ ଅଟେ। ଏହି ସମୟରେ ଲୋକମାନେ ପିକନିକ୍ ପାଇଁ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଯାଆନ୍ତି। ଏହି ସମୟରେ ଲୋକମାନଙ୍କର ଖାଦ୍ୟ ଶୀଘ୍ର ହଜମ ହୋଇଯାଏ। ଏଣୁ ଶୀତ ଋତୁ ସ୍ୱାଗତ ଯୋଗ୍ୟ ଓ ମଙ୍ଗଳକାରକ ଅଟେ। ଶେଷରେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Like, share, subscribe my channel. Thank you.